जय जगन्नाथ सांग माने मो चैनल द हार्ट टेकर को आपण मानक स्वागत करुछि। मु छोट बेलू आज पर्यंत शुणिछि नारी एकाधारे जया जननी और भगिनी से शक्ति स्वरूपिणी और सृष्टिकारिणी से जुगे जुगे नारी सकल सम्मानर अधिकारिणी। से संतान को जन्म दिए तार लालन पालन करेबी एवं सृष्टि को बंचई रखे। नारी जातिर उन्नति समाजर उन्नति और मनीष जातिर उन्नति। से नागरिकर जन्मदात्री तेणु नारी निज स्वभाव अनुसार केतेबेले अमृत स्वरूपा ममतामयी पुणी केतेबेले विषगर्भा दानवीटीए। समाज रे नारीर एई अखंड प्रभाव को लक्ष्य करी नारी शिक्षा जे समाज पई एकांत अपरिहार्य एहाको अस्वीकार करा जाई न पारे। एइटा कौन समस्ते मानती? तेबे मानिबा पछरे कौन आम मानकर किछि स्वार्थ अछि? एई प्रसंग रे मु गोटिए निज अंग लिभा अनुभूति को आपण मानक आगरे प्रस्तुत करिबी। मु सस्मिता पंडा मोटिवेशनल स्पीकर, स्टोरी टेलर, पोएम टेलर आपण मानक मो चैनल को पुणी थरे स्वागत जनाउछि। प्लीज लाइक शेयर सब्सक्राइब करते भूलिबेनी एवं आपणक कमेंट मो भाग्य बने दे पारे। तेबे आरंभ करुछि मो अनुभव। आपण माने जानती वर्षा सीजन चलीछि। हठात सीजन चेंज रे समस्तंकर देह खराब निश्चय होथुव। सेहीपरि मो पुअरे हठात किणी तार ज्वर आसीगला। स्कूल फोन आसिला, मु जाई ताको नेइकी आसिली। ताको शुएई देइकी धुआ धुई करिकी शुएई देई साइला परे मु ताको पचारिली, बाबा मेडिसिन खाइबु? कौन खाइबु? कहला, माँ दहीबरा आलुदम आनिबु जा, मु खाइबी, मो पाटिकी किछि रुचुनी। जरुआ पाटी खटा टिके दरकार। तेणु मु घरू बाहरिकी गली। जाइकी छकरे गोटे भाई ठिया हुंती, से बढ़िया दहीबरा आलुदम बनाती। बहुत भिड़ हुए सेठी। मु भाविली 11टा बाजिलाणी, हुए तो थिबे नथिबे, तथापि दौड़िकी गली। गला बेलू भाई कहले, भौणी बहुत दिन पर देखा। मु कहले, आउ देखा कौन? आपण तो मो पुओ पई गोटे ट्यूशन मास्टर देलेनी, आउ मु आपणक सहित कौन कथा हेबी? मु सेइथिबे आपण दुकान को आसुनी। से कहले, भौणी मो पा देइथिली गोटे ट्यूशन मास्टर। मु कहली, देखंतु से 8 क्लास पर्यंत से भल पढ़ाउछंती, 9 10 पई हुए तो मते भल लागुनी से पढ़ेबा। आउ आपणक झियो कोठी पढ़ुछि? कहले, सेई सार पढ़ाउछंती। आउ से तो इंग्लिश पढ़ाउछंती ग्रुप ट्यूशन। आउ अंक आउ साइंस पई मु अलगा ट्यूशन देइछि। ସେଇଠି ଜଣେ ଭାଇ ଠିଆ ହେଇଥିଲେ। ସିଏ ଖାଉ ଖାଉ କହିଲେ, ଦେଖନ୍ତୁ ଭଉଣୀ, ଆଜିକାଲି ତ ଜେନେରାଲ ସ୍କୁଲରେ 98 99 ସବୁ ଛୁଆ ବଜେଇ ଦେଉଛନ୍ତି। ସିଟ୍ ମିଳିବା ଭାରି କଷ୍ଟ। ଆଉ ଭଦ୍ରକ କଲେଜରେ ସିଟ୍ ମିଳିବା କି କେଉଁ କଲେଜରେ ସାଇନ୍ସରେ ସିଟ୍ ମିଳିବା ଆଜିକାଲି ଟପ୍ କମ୍ପିଟିସନ୍। ମୁଁ ସେଇଠୁ ଭାଇଙ୍କି ପଚାରିଲି, ଭାଇ ଆପଣଙ୍କ ଝିଅର କେଉଁ କ୍ଲାସ୍? ସେ କହିଲେ, 10 କ୍ଲାସ୍ ଭଉଣୀ। ଆଉ ଏଥର ତ ମେଟ୍ରିକ୍ ଦେବ। ଛୋଟ ବେଳୁ ତାକୁ ପୁଅ ସମାନ ପାଳିଛି। ଯାହା ବହି ଖାତା ଡଟ୍ ପେନ୍ ସବୁ ଯୋଗେଇ ଚାଲିଛି। ଟିଉସନ୍ ମାଷ୍ଟର ଦିଦିଟା ଦେଇ ଚାଲିଛି। ମୁଁ କହିଦେଇଛି, ଦେଖ ମା, ମନ ଦେଇକି ପଢ଼। ଶେଷ ବର୍ଷ ଯେମିତି ଭଦ୍ରକ କଲେଜରେ ସାଇନ୍ସରେ ସିଟ୍ ପାଇଯିବ। ମୁଁ କହିଲି, ସାଇନ୍ସ ପାଇଁ ଇଚ୍ଛା କରୁଛନ୍ତି? କହିଲେ, ହଁ। ସେଠୁ ସେ ଭାଇ କହିଲେ, କି ଆର୍ଟ୍ସ ପଢ଼ଉନାହାନ୍ତି? ଆର୍ଟ୍ସରେ କ'ଣ ଭଲ ହବନି? କହିଲେ, ଆର୍ଟ୍ସ ପଢ଼ି କ'ଣ ହବ? ମାଷ୍ଟରଟେ ହବ କି କ'ଣଟେ ହବ, କିନ୍ତୁ ସାଇନ୍ସ ପଢ଼ିଲେ ମୁଁ ତାକୁ MCA କରେଇତେ ଚାହୁଁଛି। ସେଠୁ ମୁଁ କହିଲି, ଆରେ ବା, ବଢ଼ିଆ ସ୍ୱପ୍ନ ଦେଖିଛନ୍ତି। କହିଲେ, ଦେଖନ୍ତୁ ଭଉଣୀ, ଦହିବରା ଆଲୁଦମ୍ ବିକୁଛି। ତାରେ ମୋ ଜୀବନଟାକୁ ତାଙ୍କରି ପଛରେ ଲଗେଇଛି। ମୋ ଝାଳ ବୁହା ଧନ। ତାପରେ ଭଉଣୀ, ତାକୁ ଯଦି ଆର୍ଟ୍ସ ପଢ଼େଇମି କି ଅଲଗା ପାଠ ପଢ଼େଇବି,
ସେ ବହୁତ ଲମ୍ବା ପ୍ରୋସେସ୍। ସେଇଠୁ ସେ ଭାଇ କହିଲେ ଆର୍ଟ୍ସ ପଢ଼ି କ'ଣ MCA କରି ହେଉନି ନା? ସେଇଠୁ କହିଲେ କରୁଥିବେ, କିନ୍ତୁ ମୁଁ ଭାବୁଛି ଦେଖନ୍ତୁ ଭଉଣୀ, ମେଟ୍ରିକ୍ 15 ବର୍ଷରେ ପାସ୍ କରିବ, +2 ସାଇନ୍ସ ପଢ଼ିଦେବ 17 ବର୍ଷ, MCA କରିଦେବ, କରିଦେଲେ 22-23 ବର୍ଷ ବେଳକୁ ସେ ଚାକିରି କରିଦେବ। ଆଉ ଯଦି ଲେଟ୍ କରିବ, ଲେଟ୍ କରିକି ଚାକିରି କରିବ, ସିଏ ତ ବାହା ହେଇକି ତା ଶ୍ୱଶୁର ଘରେ ପୁଷିବ। ମୋର କ'ଣ ଲାଭ? ମୁଁ ତାକୁ 22 ବର୍ଷରେ ଚାକିରି କରେଇତେ ଚାହେଁ, ଯିଏକି ମୋର ଯେତିକି ଖର୍ଚ୍ଚ ପାଣି ମୁଁ ତା ପଛରେ କରିଛି ସେତିକି ମୁଁ ପାଇଯିବି। ତାପରେ ସେ ଶାଶୁ ଘରକୁ ଯାଉ, ତ ବାହା କରିଦେବି। ବାହା କରିଦେଲେ ତା ଶ୍ୱଶୁର ଘରେ ପୁଷିବ। ଆଉ ଜାଣିଲେ ନା ଦିଦି, ଇଏ ଶାଶୁଘର ଲୋକଙ୍କ କଥା ତ ଜାଣିଛନ୍ତି, ଚାକିରି କରା ବୋଉ ନେଇଯିବେ, କିନ୍ତୁ ଚାକିରି ଦରମାଟା ଆଉ କ'ଣ ବାପ ଘରକୁ ପଠେଇବେ କି? ସିଏ ତ ରଖିବେ ନା, ତାଙ୍କର ତ ଚୌକା ଛଉକା, ଆମେ ଗଛ ଲଗେଇଲେ ଫଳ ସିଏ ଖାଇବେ। ତେଣୁ ମୁଁ ଭାବିଛି ମୋର ଯେତିକି ଖର୍ଚ୍ଚ ପାଣି, ମୁଁ ଯେତିକି କଷ୍ଟ କରିଛି, ମୁଁ ଯଦି ଝିଅଟିକୁ ମଣିଷ କରୁଛି, ମୁଁ କ'ଣ ଫାଇଦା ପାଇନି? ତେଣୁ ମୁଁ ସେତିକି ସର୍ଟକଟ୍ କରିତେ ଚାହୁଁଛି। 22 ବର୍ଷ 23 ବର୍ଷ ବେଳକୁ ଯେମିତି ସେ ଚାକିରି କରିଦେବ, ଆଉ କିଛି ବାପା ମାଆଙ୍କୁ ଚାହିଁବ, ତାପରେ ତାକୁ ବାହା କରିଦେବ, ତା ସ୍ୱାମୀକୁ ପୁଷୁ କି ତା ଶାଶୁଘର ପୁଷୁ, ସେଥିରେ କିଛି ମୋର ମୁଣ୍ଡ ଖେଳେଇବାର ନାହିଁ। ତେବେ ଆପଣମାନେ କୁହନ୍ତୁ, ନାରୀଟି କାହାର? ନାରୀ ପରିବା ନା ଗୋଟିଏ ବସ୍ତୁ? ନାରୀ ତାର ସାରା ଜୀବନ ସମାଜରେ ସବୁ କିଛି, ପରିବାର, ସମାଜ, ପିଲା ସନ୍ତାନ ପାଇଁ କେବଳ ଗୋଟିଏ ୟୁଜ୍ ବସ୍ତୁ। ତା କାନ୍ଧରେ ବନ୍ଧୁକ ଲଗେଇକି କେବଳ ଗୁଳି କରାଯାଏ। ତାର କିଛି ସ୍ୱପ୍ନ ନାହିଁ, ଆଶା ନାହିଁ, ଭାବନା ନାହିଁ, ଫିଲିଂ ନାହିଁ, କିଛି ନାହିଁ, ସମ୍ମାନ ନାହିଁ। କ'ଣ ଆମେ ନାରୀ ଶିକ୍ଷା, ନାରୀ ଅଭିଯାନ, ନାରୀ କ'ଣ ଆମେ କ'ଣ କରୁଛନ୍ତି? କିନ୍ତୁ କ'ଣ ଆମ ସମାଜରେ, ଆମ ପରିବାରରେ, ଆମ ବାପା ମାଆଙ୍କ ମନରେ ଗୋଟେ ଝିଅ ପ୍ରତି ଏଭଳି ଭାବନା? ତେବେ ଗୋଟିଏ ଲାଇନ୍ ମନରେ ପଡ଼େ ମୋର, ଦୁଇ କୂଳ ହିତା ବୋଲି ନାମ ଦେଲ ଦୁହିତା, ଦୁଇ କୂଳ ହିତା ବୋଲି ନାମ ଦେଲ ଦୁହିତା, ବାଡ଼କୁ ବତ୍ତା କରି ପ୍ରଥମେ ତୁମେ ବନେଇଲ ପିତା। ସବୁ ଇଚ୍ଛା ପୂରଣକାରୀ କାମଧେନୁ ଥିଲ, ସବୁ ଇଚ୍ଛା ପୂରଣକାରୀ କାମଧେନୁ ଥିଲ, ଦେବା ବଦଳରେ ନେବା କୋଉଠୁ ଶିଖିଗଲ?